କେଡ଼େ ଓଡ଼ିଶା ସରକାର ଅକର୍ମଣ୍ୟ ସରକାର। ରେଲୱେକୁ ମୁଁ ବେଳେବେଳେ ଚିଡ଼ୁଥିଲି, ରେଲୱେ ତାର ସଫିସିଏଣ୍ଟ ଟଙ୍କା ଦେଇଛି। ଖୋର୍ଦ୍ଧା ବଲାଙ୍ଗୀର 25 ବର୍ଷ ହେଇଗଲା ଯାଇ ଲାଗିକି ରହିଛି, କେଉଁଠି ନା ନୟାଗଡ଼ରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ଇଚ୍ଛେ ଆଗକୁ ଯାଇନି। କାହିଁକି ଜାଣିଛ? ଓଡ଼ିଶା ସରକାର ଜମି ଦେଇପାରୁନି। ଜମି ଦେବାର ଥିଲା 3200 ଏକର, ଦେଇଛି ମାତ୍ର 1670 ଏକର। ହେକ୍ଟର, ଏକର ନୁହଁ ହେକ୍ଟର, ଦେବା କଥା 3200 ହେକ୍ଟର, ଦେଇଛି 1979 ହେକ୍ଟର। ଏଥର କି କାମ ହବ? ଟଙ୍କା ଥୁଆ ହେଇଛି, ଟଙ୍କା ଥୁଆ ହେଇଛି। ନବୀନ ବାବୁ, ତମ ଲୋକ ଜମି ଦେଇପାରୁନାହାନ୍ତି ଏବଂ ପରିବେଶ ମଞ୍ଜୁର ହେଇପାରୁନି, ଫରେଷ୍ଟ ଡିପାର୍ଟମେଣ୍ଟ ଦେଇପାରୁନି, କେମିତି କାମ ହବ? ଆମର ବଂଶ ପାଣି ଟଙ୍କା କିଛି ହବାକୁ ନାହିଁ, ସମ୍ବଲପୁରରୁ ତାଳଚେର କିଛି ହବାକୁ ନାହିଁ, ତାଳଚେର ବିମଳାଗଡ଼ା। ମୁଁ ବୋଧେ ଭାବୁଛି ମୁଁ ଜନ୍ମ ହେଇନଥିଲି, ସୁବଧିଆ ହେଇଛି, 52 ବର୍ଷ ହେଇଗଲା। ଆରେ ନବୀନ ବାବୁ, ତମେ କ'ଣ ରେଳ ବିଭାଗ ଉପରେ ନଦୀ ଦେଉଛ ଦୋଷ? ଦୋଷ ତମର, ଜମି ଦେଇପାରୁନ, ପରିବେଶ ମଞ୍ଜୁର ଦେଇପାରୁନ, ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ତୁରନ୍ତ ଦିଅ, ଜମି ହସ୍ତାନ୍ତର କର ଏବଂ ପରିବେଶ ମଞ୍ଜୁର କର, ରେଳ କାମ ଆରମ୍ଭ ହବ। ତା ନହେଲେ ଆମେ ଆନ୍ଦୋଳନ କରିବୁ ତମ ଦୁଆରେ। ତୁମେ କ'ଣ ରେଳ ବିଭାଗରେ ଯାଇ ଆନ୍ଦୋଳନ କରୁଛ? ବିଜେଡ଼ି ବାଲା ଲଜ୍ଜା ନାହିଁ? ତୁରନ୍ତ ଦେବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି।